ନା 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 ବୋଟଲ। ତ ହ୍ୟାଲୋ ହାय ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବଣ୍ଟି ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଦୀପାବଳି ବୋଧେ ଗୋଟା ଦିନ ହେବ ପଳେଇଲାଣି। ଯେହେତୁ ମିଠା ଗୁରା ବଳି ଯାଇଛି ତାକୁ ତ ଆମେ ନଷ୍ଟ କରିପାରିବୁନୁ। ଯେହେତୁ ଆମେ ଲୋ କ୍ଲାସ୍ ଲୋକ, ଆମେ କହିବୁନି ଯେ ଆମେ ମିଡ଼ିଲ୍ କ୍ଲାସ୍, କାରଣ ମିଡ଼ିଲ୍ କ୍ଲାସ୍ ତ ବହୁତ ବଡ଼ ଲୋକ ତଥାପି। ତାପରେ ଆମର ଯେହେତୁ ମିଡ଼ିଲ୍ କ୍ଲାସ୍, ତେଣୁ ମଟରଟା ଆମର ଟିକେ ସଜଡ଼ା ହେଉଛି। ମଟରଟା ଯେହେତୁ ସଜଡ଼ା ହେଉଛି, ଭାଇ ତାର ସଜାଡ଼ିଲା। ମୁଁ ମୋର ଏଇଟା ଆସି ଖାଇ ବଇଛି, ଇଏ ଗୋଟେ ପିଲା ଆସି ମୋ ପାଖରେ ହେଇଛି, କ'ଣ ପାଇଁ ତୁ ଆଇଛୁ? ନିଜେ ଏକାଠି ଖାଇପାରିବନି? ତାପରେ ମୁଁ ପଳେଇ ଆସିଲି ଦୋକାନ। ଦୋକାନ ଆସିଲା ଏଠି କେଉଁ କାମ ଅନଲାଇନ୍ ପୁରା କୁଲୁକୁଲି ହେଇଯାଉଛି, ତା ଗାଡ଼ିଟା ପୂଜା କରିଛି ଯେହେତୁ। ଭୋଗ ଫୋଗ ତ ନାହିଁ, ଖାଲି ପୂଜା କରିଦେଇ ତାପରେ ମୁଁ ମୋର ଯେହେତୁ ଭୋଗ ନାହିଁ ତ ମୁଁ ଗୁପଚୁପ୍ରେ ଆଡ଼ଜଷ୍ଟ କରିଦେଲି। ନିଜ ପଇସାରେ ଖାଇଛି, ତା ପଇସାରେ ଖାଇନି, ଅନଲାଇନ୍ ପଇସାରେ। ତାର ମୋ ଦେଇ ଆସିଲା ଟିକେ ବଜାର, ତାର କିଛି କାମ ଥିଲା, ସେ କାମ ତ ହେଇପାରିଲାନି। ତ ଦୁଇ ଭାଇ ଭଉଣୀ ମିଶିକି ଘରକୁ ପଳେଇଲୁ। ଆଉ ଘରେ ଯାଇକି ମିଳିମିଶିକି 3 ଜଣ ଖାଇଦେଲେ ଛୁଆ। ମୋ ମମି ତ ଅଛି ଆଉ। ଖାଇସାରିଲା ପରେ ମୁଁ ପଳେଇ ଆସିଲି ଦୋକାନ। ଦୋକାନ ଆସିକି ଯେହେତୁ ମଟର ଆଜି ଲାଗିଛି, ତେଣୁ ତା ପାଇଁ ତାରଟା ନିଶ୍ଚୟ ଦରକାର ହେବ। ତେଣୁ ମୁଁ ପଳେଇ ଆସିଲି ତାର ପାଇଁ। ଆଉ ତାର କିଣି ସାରିଲା ପରେ ମୋମୋ ଖାଇବିନି କେବେ ହେଇପାରିବ? ତାର ମୋମୋ ଖାଇ ମାତାରାଣୀ ହନୁମାନ ଦର୍ଶନ କରିଦେଲି। ରହୁଛି ଇଏ ପୁରା ଆମ ଟେକ୍ନୋ